ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଆପଣମାନେ କ'ଣ କରୁଛନ୍ତି? ଆଜି ହେଉଛି ସରସ୍ୱତୀ ପୂଜା। ଦେଖନ୍ତୁ, ଆମର ଝିଅ କେମିତି ସଜବାଜ ହେଇସାରିଲାଣି ଆଉ ପୁଷ୍ପାଞ୍ଜଳି ଦେଇସାରିଲେ ତାର ଡ୍ରେସ୍, ସ୍କୁଲ ଡ୍ରେସ୍ ପିନ୍ଧି ସ୍କୁଲ ଯିବ। ସେ ତାର ସଜବାଜ ସକାଳୁ ହେଇଗଲା। ଆଉ ଯେହେତୁ ଆଜି ସରସ୍ୱତୀ ପୂଜା, ସମସ୍ତଙ୍କୁ ପ୍ରଣାମ ହେଇକିରି ସେ ଟିକେ ଆମର ଏଇଠି ଠାକୁର ଅଛନ୍ତି, ସରସ୍ୱତୀ ଠାକୁର ଆମ ଠାକୁର ଘରେ। ଆଉ ସେଠି ହୋମ ହେଉଛି ଏବେ। ଆଉ ହୋମ ହୋଇସାରିଲା ପରେ ପୁଷ୍ପାଞ୍ଜଳି ଦେଇ ଯାଇଥାନ୍ତା, କିନ୍ତୁ ତାର ଡେରି ହେଇଗଲା ବୋଲି ସେ ପୁଷ୍ପାଞ୍ଜଳି ଦେଇ ପାରିଲାନି। କେବଳ ଟିକେ ପୂଜା ଦେଖି ଦେଇକିରି, ହୋମ ହେଇସାରିଲା ପରେ ସରସ୍ୱତୀ ପୂଜା ହେବେ। ଆଉ ସେଇଠି ହୋମ ହେଇସାରିଲା ପରେ ସେ ପଳେଇଲା। ସ୍କୁଲ ତାର 7ଟାରୁ ସ୍କୁଲ ଆରମ୍ଭ, ସେଥିପାଇଁ ସେ ପଳେଇଲା। ଆଉ ଏଠି ପୁଅ ନଡ଼ିଆ ବାଡ଼ଉଛି। ପୁଅ ଯାଇନି, ତାର ଦେହ ଅସୁସ୍ଥ ବୋଲି, ତାର ଥଣ୍ଡା କଫ ହେଇଯାଏ, ସେଥିପାଇଁ ସେ ଯାଇପାରିଲାନି। ଆଉ ଏଠି ନଡ଼ିଆ ବାଡ଼ଉଛି ପୁଅ। ଆଉ ସିଏ ଏଇଠି ପୂଜା କରୁଛନ୍ତି। ଆଉ ସୋନି ଅଛନ୍ତି, କିନ୍ତୁ ଝିଅ ପଳେଇଲା, ଧନୁଲି ପଳେଇଲା ସ୍କୁଲ। ଆଉ ଏଠି ଆମର ପୂଜା ଚାଲିଛି, ମା ସରସ୍ୱତୀଙ୍କ ପାଖରେ ପୂଜା ହେଉଛି ଆଉ ହୋମ ଚାଲିଛି। ଆପଣମାନେ କେମିତି ଅଛନ୍ତି? ଏଠି ଧନୁଲି ଗୋଟେ ଫଟୋ ଉଠେଇଥିଲା, ବହୁତ ସୁନ୍ଦର ହେଇଛି। ଏଇଠି ଆମର ଭୋଗ ଆମେ କରିଛୁ ଚୁଡ଼ା ଘସା, ଆଉ ତା ଦେହରେ ପକେଇଛୁ କାକୁଡ଼ି, ସେଓ ଆଉ ଛଣା ସେଓ, ବୁନ୍ଦି, ଛେନା, କଦଳୀ ଆଉ ନଡ଼ିଆ ଆଉ ଗୁଡ଼, ଏମିତି ହେଇକିରି ଗୋଟେ ବଢ଼ିଆ ଚୁଡ଼ା ଘସା ବନା ହେଇଛି, ମରିଚ। ଆଉ ବହୁତ ଟେଷ୍ଟି ବି ହେଇଛି ଚୁଡ଼ା ଘସାଟି। ଆଉ ସରସ୍ୱତୀ ପୂଜା, ଗଣେଶ ପୂଜାରେ ତ ଚୁଡ଼ା ଘସା ହିଁ ଭଲ ଲାଗେ। ଆଉ କେତେ ସୁନ୍ଦର ଲାଗୁଛି ଆଜି ଦିନଟି, ବହୁତ ମାଙ୍କ ଦିନ। ଆଉ ଆଜି ଆମର ଗୋଟେ ଭଲ ଦିନ ଯେ ଆମର ଆଜି ଠାକୁରଙ୍କ ପାଳି ଆଉ ଆମର ଦୋଳ ବାହାରନ୍ତି। ମୁଁ ଗୋଟେ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦୋଳ ଠାକୁର ବାହାରୁଛନ୍ତି। ଆଉ ଦେଖନ୍ତୁ, ଏଇଠି ଠାକୁରଙ୍କ ପାଖରେ ଏବେ ଆସିଲେ, ଭୋଗ ଆଣିଛନ୍ତି ଭାତ, ଡାଲମା, ଆଉ ଆମେ ଖାଇବୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।